ମୁଁ କହିଲି ବିଜେଡିର ଆୟୁଷ ବହୁତ କମ୍ ଆଉ ତାର ଭାଙ୍ଗିକିରି ଛିନ୍ନ ଛତ୍ର ହେଇଯିବ ଏ ପାର୍ଟିଟା। ଆଉ ଦେଖନ୍ତୁ ବହୁତ ଜଲ୍ଦି ଅବସ୍ଥା ହବ ବିଜେଡି। ନେତାମାନେ ଯୋଗାଯୋଗରେ ବହୁତ କଥା ଅଛି କିନ୍ତୁ ଯେଉଁମାନେ ଦୁର୍ନୀତିଖୋର ତାଙ୍କ ସମୀକ୍ଷା କରାଯିବ, କିଏ ଦୁର୍ନୀତି ଫୁର୍ନୀତିରୁ ମୁକ୍ତ ଥିଲେ ତା କଥା ବିଚାର କରାଯିବ। ବିଜେପି ଅବସ୍ଥା କାହିଁକି ବର୍ତ୍ତମାନ କାଗଜ ଘର ଭଳି ନେତୃତ୍ୱ ନାହିଁ ବିଜେଡି ପାଖରେ ଆଉ ନେତୃତ୍ୱ ନାହିଁ। ଆଉ ସେ ଯେଉଁ ଚାକର ଭଳିଆ ସମସ୍ତଙ୍କୁ ରଖିଲେ, ନେତାମାନେ ଯେଉଁମାନେ ଥିଲେ ସେମାନେ ଦରି ପକାଇବା, ଟେଣ୍ଟ ଗାତ ଖୋଳିବା, ଚେୟାର ବୋହିବା ଏସବୁ କାମରେ ସେମାନେ ରହିଲେ। ତ ସେମାନେ ଏବେ ରିଭେଞ୍ଜଫୁଲ୍ ମୁଡ୍ରେ ଅଛନ୍ତି। ଏଇଟା ଲୋକମାନଙ୍କୁ ବୋଧେ ବାଧିଥିବ। ଭୋଟର ମାନେ ଯେଉଁମାନେ ତାଙ୍କୁ ନିର୍ବାଚିତ ପ୍ରତିନିଧି କରିଥିଲେ ତାଙ୍କର ନିର୍ବାଚିତ ପ୍ରତିନିଧି ଟେଣ୍ଟ ମାରୁଛନ୍ତି, ଏଇଟା ବହୁତ ନିଶ୍ଚୟ ବାଧିଥିବ ବୋଲି ତ ବିଜେପିକୁ ଦେଲେ, ବିଜେପିକୁ ଦେଲେ। ଆଉ ଆଜି ସରକାରରେ ଅଛି ବିଜେପି। ତ କଥା ହଉଛି ଆପଣ କ'ଣ ଦେଖିଲେ ଏମିତି ଯେ ଗୋଟେ ପୁରା ହୃଦବୋଧ ହେଲା ଯେ ପ୍ରକୃତରେ ବିଜେଡିର ଆଉ ସ୍ଥିତି ରହିବନି? ଆପଣଙ୍କୁ ହୃଦବୋଧ ଲାଗୁନାହିଁ? ଆମକୁ କିଛି ନାହିଁ କହିବା ନାଇଁ, ହୃଦବୋଧ ତ ଏଇଟା ଜଣା ପଡ଼ିଯାଉଛି। ଧାରା ଆରମ୍ଭ ହୋଇଛି ରାଜ୍ୟସଭା ଛାଡ଼ିବା। ଅମର ପ୍ରଭୁଙ୍କ ଜଣେ ବରିଷ୍ଠ ଯୋଉଭଳି ଭାବରେ ଗୋଟେ ଷ୍ଟେଟମେଣ୍ଟ ଦେଲେ, ଧୀରେ ଧୀରେ ଆଉ ଗୁମର ଖୋଲିବ। ହଁ, ଖାଲି ଆମର ନେତୃତ୍ୱଟା ଆଉ ଟିକେ ଷ୍ଟ୍ରଙ୍ଗ ହେବାର ଆବଶ୍ୟକତା ଅଛି। 2-4ଟା CBI ଇନକ୍ୱାରି ଆଉ ସେ ଏସବୁ ଗୁଡ଼ାକ ଟିକେ ହେଇଗଲେ ଆଉ ଟିକେ ବଢ଼ିଆ ହେଇଯିବ। ହଁ, ଧୂଆଁ ପଶିଲେ କିମ୍ବା ପାଣି ପଶିଲେ ଜଣା ପଡ଼ିବ, ମୂଷା ବାହାରିବ ବାହାରକୁ। ତାପରେ ସାର୍ କାଲି ଗୋଟେ ପୂର୍ବତନ ବିଧାୟକକୁ ଅଣ୍ଡା ମାଡ଼ ହେଇଛି ତାଙ୍କରି ଆସେମ୍ବଲି ଏରିଆରେ। ସେଟା ତାଙ୍କର କନଷ୍ଟିଚୁଏନ୍ସି ମ୍ୟାଟର ହେଇଥିବ କି ମୁଁ ଜାଣିନାହିଁ କାହାକୁ। ଏମିତି ହୁଏ କନଷ୍ଟିଚୁଏନ୍ସି ପଲିଟିକ୍ସରେ। तुमको किसी लोग विरोध करेंगे, किसी लोग समर्थन करेंगे, से कौन से बड़ कथा व्यापक हम कथा बीजेडी भी तार जो मेंबरशिप ड्राइव भी आरंभ करछि तो एकाठे दुई जण शुणंतु आमरटा फॉल्स हेई पारिबनी। आपनकटा गोटे मेंबर जदि कले से मेंबर रो की तार गोटे नंबर बाहर से नंबर रे आपनकर कंप्यूटराइज्ड हो एवं आपण जो ना आ बाकी सब फिलअप करेंगे सेटा कंप्यूटर रे आसुची ना नहीं सेटा जना पड़ आ जोटा कागज रे भी जोटा मेंबरशिप करेंगे से मेंबरशिप टा आपण फिर मोबाइल रे आपण ताको चढ़ाइबा पड़ो ताकि से माने देखि परिबे जे एटा प्रकृत रे नाटा ठीक ना नहीं आधार कार्ड लिंक करा है। सर आपको बीजेडी रे जो राज्यसभा सांसद गुरु जो रही छथि से माने भी हेटा मु जानि नहीं दुई जण तो गलेनी आ बाकी संबलपुर के बीजेडी रो भल नेता जॉइन करियार अछि पॉसिबिलिटी। अरे से माने सब से माने जोगाजोग करे तो नबो की कोन लाभ अछि जे नै जो